ମୁଁ ବି ସାରିଦେଇଛି ସେ ବିଷୟରେ ଆଉ କଥାବାର୍ତ୍ତା ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ଆପଣମାନଙ୍କୁ ଜଣେଇ ଦେଉଛି ଆପଣମାନଙ୍କ ଜରିଆରେ, ଓଡ଼ିଶାବାସୀଙ୍କି, ଭାରତବାସୀଙ୍କି, ବିଶ୍ୱବାସୀଙ୍କି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ ଯୁଦ୍ଧରେ ମଧ୍ୟ ସାରା ଓଡ଼ିଶାର କଂଗ୍ରେସ ଜିତିବା ପାଇଁ ଶରଦ ପଟ୍ଟନାୟକଙ୍କ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ, ଖଗଡ଼େ, ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀ, ଇନ୍ଦିରା, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆପ୍ରାଣ ଚେଷ୍ଟା କରିବେ। ନାଇଁ, ମୁଁ ଜମା କହିନି, ଜମା କହିନି, ଜମା କହିନି। ନାନାଦି ପ୍ରକାର ମିଡ଼ିଆ ଜରିଆରେ ଆଳ କରିକିରି, ଗୁନ୍ଥିକିରି ସବୁ ନ୍ୟୁଜ୍ କରାହଉଛି, ମୋର ଖାତିର ନାହିଁ। ମୋର ସେବା ସବ ଗେଞ୍ଜିକିରି ତମର ଯୋଉ ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ ନାନାଦି ପ୍ରକାର ଅଛି, ଜଏଣ୍ଟ କରିକିରି ମୋତେ ଗୋଟେ ଏବେ ଦେଇଛି ପୁଟିନ, ମୋର ଚା ପିଉଛୁ ଗୋଟେ ବାହାରିଛି। ନା, ମୁଁ କେବେ କହିନି। ଖେଳ, ନାଚ, ଗୀତ, ମନ୍ଦିର ପ୍ରୋଗ୍ରାମ, ସ୍କୁଲ କଲେଜ ପ୍ରୋଗ୍ରାମ, ମୁଁ କେବେ ରାଜନୀତି ଆଜି ପର୍ଯ୍ୟନ୍ତ ପିଲାଦିନ କଥା କହିନି। ସୁଶାନ୍ତକୁ ଜିତେଇ ଦିଅ ବି କହିନି, କିଛି କହିନି। ମୁଁ କହିଛି ଭାଇମାନେ ଯେ କାମ କରୁଛି ତାକୁ ଦବ, କୋଉ ଜାଗାରେ କହିନି। ଏଗୁଡାକ ଖାଲି ମିଡ଼ିଆ ମୋ ନାଁରେ ଗୋଟେ ଦଉଛି, ମୋର ଖାତିର ନାହିଁ କୋଉ ଜାଗାରେ ଓଲ୍ଟାଉନ କୋଉଠି, ମୁଁ କହିନି। ଦି ଜାଗାରେ ଦିଅ ବିଜେଡି କି, ମୁଁ କଂଗ୍ରେସ ମ୍ୟାନ, କଂଗ୍ରେସ ପାଇଁ ଲାଗିଛି। କେବଳ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ, ମୁଁ ହାଇକମାଣ୍ଡକୁ କହି ସବୁ କରିଛି। ମୋ ପୁଅ ଠିଆ ହେଇଛି, ସାନ ପୁଅ, ମୁଁ କହିବିନି ଅମ୍ବକ ଚିହ୍ନକୁ ଦିଅ, ତାଙ୍କ ପାର୍ଟି ମିଟିଂ ଯିବିନି, ତାଙ୍କ ପାର୍ଟି ରାଲିକି ଯିବିନି, ତାଙ୍କ ମେଡ଼ାଲକୁ ଯିବିନି, କେଉଁଠିକି ଯିବିନି। ଏ ପରଦିନ କାଲି ହରିରାଜପୁର ମେଳରେ ମାନେ ତା ପ୍ରଦୀପ ମହାରଥୀ ପୁଅ ଥିଲା, ପେଣ୍ଡାଲରେ ସବୁ ବସିଥିଲୁ ଆମେ, ଆମେ କ'ଣ ଭାଷଣ ଦେଉଥିଲୁ, ତାକୁ ଦିଅ, ଆକୁ ଦିଅ, ସେସବୁ କିଛି ନାହିଁ। ଆଜି ଅଛି ମେଳଣ ପ୍ରାୟ 4-5ଟା, ସେଠି ବିଜେଡ଼ି ଲୋକ ଯିବେ, ବିଜେପି ଲୋକ ଯିବେ, କଂଗ୍ରେସ। ମୁଁ ମୋ ତା ଉତ୍ତର ଦେଇଦେଇଛି, ସେ ତାଙ୍କର ଯାହା ଡିସିସନ ନେବେ। କ'ଣ ଉତ୍ତର ଦେଲି? ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ ରହିବି। ମୁଁ କୌଣସି ଦଳକୁ ଦିଅ ବୋଲି କଂଗ୍ରେସ ବ୍ୟତୀତ ଆଜି ପର୍ଯ୍ୟନ୍ତ ମୋ ପାର୍ଟିରୁ ବାହାରିନି। ନାଇଁ ନାଇଁ, ଯୋଉଗୁଡାକ ବାହାରିଛି ମିଛ ଭିଡ଼ିଓ, ତମର ସବୁ ଗୁନ୍ଥି କହିଲି ପରା, ପୁଟିନ ସାଥିରେ ଚାହା ପିଉଛି ବାହାରିଛି ଦେଖେଇବି ମୁଁ ତମକୁ। ବଡ଼ ପୁଅ ନମିନେସନ କଲା ମାନେ ଗଲି ଗଲି ଯିବି। ଶୁଣ, ମୋର ଯୋଡ଼ିଏ ପୁଅ ଓଡ଼ିଶାବାସୀ, ଯୋଡ଼ିଏ ପୁଅ, ଗୋଟିଏ ହେଉଛି ସିଦ୍ଧାର୍ଥ ରାଉତରା, ବିଶ୍ୱର 7ଟା ପାହାଡ଼ରେ ତିରଙ୍ଗ ପତାକା, ପାଇକ ପତାକା, ଜଗନ୍ନାଥ ପତାକା ଉଡ଼େଇକି ଆସିଛି, ଆଇରନ୍ ମ୍ୟାନ୍, ସେ ଡାଇରେକ୍ଟର NDF ଥିଲା, ହେଲେ ଏଇନା ବ୍ରିଗେଡିୟର ନହେଲେ ଲେଫ୍ଟନାଣ୍ଟ ଜେନେରାଲ ଥାନ୍ତା। ଶୁଣ, ମୋ ପୁଅ, ମୋର ବିଶ୍ୱାସ, ମୋଠୁ ଆହୁରି ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ୍, ସେ କଂଗ୍ରେସରେ ଗୋଟେ ପକ୍କା ମ୍ୟାନ୍, କେବେ ମୋରି ଭଳିଆ କଂଗ୍ରେସ ଛାଡ଼ିବନି। ସେ ଯଦି ଠିଆ ହେଲା, ମୁଁ ଗଲି ଗଲି ଯିବି ମୋ ବଡ଼ ପୁଅକୁ ଜିତିବା ପାଇଁ, ଆଉ ଜଟଣୀ କି ଯେଉଁଠି ଟିକେଟ୍ ପାଇବ, ସେ ଯେଉଁ ଠିଆ ହେବ ଗଲି ଗଲି ଯିବି। କିନ୍ତୁ ସାନ ଗଲି ଗଲି ଯିବିନି, ଯେ ଆସିବ ମୋ ପୁଅକୁ ଦେଖ, ମାରି ଚାଲ।